ଝିପିଝିପି ବର୍ଷା ହେଉଥାଏ। ଆମେ ସବୁ ଭାଇ ଭଉଣୀ ମିଶି ଆଈକୁ ଘେରି ବସିଥାଉ। ଆଈ ପାଖରେ ଗୋଟେ ପୁରୁଣା କାଠ ପେଡ଼ି ଥାଏ, ଯେଉଁଥିରେ ସେ ତାର ପାନବଟୁଆ ଆଉ କିଛି ଖାସ୍ ଜିନିଷ ରଖିଥାଏ। ଆରେ ପିଲେ, ଆଜି ଗୋଟେ ମାଣିକ ଓ ଚନ୍ଦ୍ରସୂର୍ଯ୍ୟର ଗପ ଶୁଣିବ? ଆମେ ସମସ୍ତେ ହ ଭରିଲୁ। ଆଈ ତାର ଶୁଖିଲା ପାନ ଖଣ୍ଡେ ଚୋବାଇ ଗପ ଆରମ୍ଭ କଲା। ବହୁତ ଦିନ ତଳର କଥା। ଗୋଟେ ଗାଁରେ ଜଣେ ଛୋଟ ଝିଅଟିଏ ଥିଲା। ସେ ଭାରି ବୁଦ୍ଧିମତୀ। ଦିନେ ସେ ଜଙ୍ଗଲକୁ ଯାଇଥିଲା ବେଳେ ଗୋଟେ ମନ୍ତ୍ରପଢ଼ା ବାଘକୁ ଦେଖିଲା। ଆଈର କହିବା ଶୈଳୀ ଏମିତି ଯେ ଆମକୁ ଲାଗୁଥାଏ ସତେ ଯେମିତି ସେଇ ବାଘ ଆମ ଆଗରେ ଠିଆ ହୋଇଛି। ଗପ କହୁ କହୁ ଆଈ ମଝିରେ ମଝିରେ ତା କାନିରେ ବନ୍ଧା ହୋଇଥିବା ଗୁଡ଼ାଖୁ ବା ସେଉ, ଗୋଟେ ପ୍ରକାର ମିଠା, ବାହାର କରି ଆମକୁ ଦିଏ। ସେଇ ମିଞ୍ଜି ଡିବି ଆଲୁଆରେ ଆଈ ମା କୋଳରେ ମୁଣ୍ଡ ରଖି ଗପ ଶୁଣୁ ଶୁଣୁ କେତେବେଳେ ଆମ ଆଖିକୁ ନିଦ ଆସିଯାଏ ସେଇଟା ଜଣାପଡ଼େନି। ସେହି କାହାଣୀରେ କୌଣସି ମୋବାଇଲ ବା ଟିଭିର କାର୍ଟୁନ ନଥିଲା, କିନ୍ତୁ ଥିଲା ଭଲ ପାଇବା, ସଂସ୍କାର ଆଉ କଳ୍ପନାର ଏକ ଅପୂର୍ବ ଦୁନିଆ।